2015 ମସିହା ଠାରୁ ସରକାରଙ୍କ ଦ୍ୱାରା କିରୋସିନକୁ ବନ୍ଦ କରି ଦିଆଗଲା। କାରଣ କିରୋସିନ ବ୍ୟବହାର ଦ୍ୱାରା ଭାରତରେ ମୁଖ୍ୟତଃ ପ୍ରଦୂଷଣ ବହୁତ ପରିମାଣରେ ବଢ଼ିଯାଇଥିଲା। କିରୋସିନ ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ଏବଂ ନିର୍ଗତ ଧୂଆଁ ମହିଳା ଏବଂ ଶିଶୁମାନଙ୍କୁ ଅତ୍ୟନ୍ତ କ୍ଷତି ପହଞ୍ଚାଇଲା। ଆଉ କିରୋସିନକୁ ଲୋକମାନେ ପେଟ୍ରୋଲ କିମ୍ବା ଡିଜେଲରେ ମିଶ୍ରଣ କରି ବେଆଇନ ଭାବେ ବଜାରରେ ଚଢ଼ା ଦରରେ ବିକୁଥିଲେ। ତେଣୁକରି ତାପରେ ମେ 1, 2016 ଠାରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗରିବ ପରିବାରକୁ ମାଗଣା LPG ଗ୍ୟାସ୍ ଯୋଗାଇ ଦେଇଥିଲେ। ଏହାଦ୍ୱାରା କିରୋସିନର ବ୍ୟବହାର ଧୀରେ ଧୀରେ କମିବାକୁ ଲାଗିଲା। କାରଣ ସମସ୍ତେ ଗ୍ୟାସ୍ ଉପରେ ନିର୍ଭର କରିଥିଲେ। ଆଉ ସାରା ଦେଶରେ ବିଦ୍ୟୁତ ସେବା ପହଞ୍ଚିବା ଦ୍ୱାରା କିରୋସିନର ଆବଶ୍ୟକତା ଧୀରେ ଧୀରେ ଲୋକମାନଙ୍କ ଠାରୁ ଶେଷ ହୋଇଗଲା। ପରେ ସରକାର ଏହାକୁ ରାସନ କାର୍ଡରୁ ଉଠାଇ ଦେଲେ।